ନମସ୍କାର ଦର୍ଶକ ବନ୍ଧୁ। ଆଜି ମୁଁ ଆପଣଙ୍କୁ କହିବି, ଫେସବୁକରେ ନିଜର ପ୍ରଫେସନାଲ ଆକାଉଣ୍ଟ କିପରି ଖୋଲିବେ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ। ହଁ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆପଣ କିପରି ଭାବରେ ଆଜି ଫେସବୁକରେ ନିଜର ପେଜ୍ ତିଆରି କରିବେ ଆଉ କେମିତି ପଇସା ଇନକମ୍ କରିପାରିବେ। ଆପଣ ଯେଉଁ ସବୁ ରିଲ୍ସ ଏବଂ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଫେସବୁକରେ ସେୟାର କରୁଛନ୍ତି, ସେ ସବୁ ରିଲ୍ସ ଏବଂ ଭିଡ଼ିଓକୁ ପେଜ୍ରେ ତିଆରି କରି ଆପଣ କେମିତି ମନିଟାଇଜେସନ୍ ଅନ୍ କରି ଆପଣ କେମିତି ପଇସା ଇନକମ୍ କରିପାରିବେ, ସେହି ବିଷୟରେ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ଫେସବୁକ୍ ଆପଣ ଯେତେବେଳେ ପେଜ୍ କ୍ରିଏଟ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ଏବଂ କେଉଁ କେଉଁ ସେଟିଂ ସବୁ ଅନ୍ କରିବା ଦରକାର, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହୁଛି। ପ୍ଲିଜ୍ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ତାହେଲେ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ କି ଏପରି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଏକ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ଯଦି ଏହି ଆକାଉଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ଭିଡ଼ିଓ ଦେଖିଲେ ଆପଣ ଫେସବୁକ୍ର ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣ କ'ଣ କରିବେ ନା, ପ୍ରଥମେ ଫେସବୁକ୍ ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରକୁ ଯାଇ ଇନଷ୍ଟଲ୍ କରି ଅପ୍ ଟୁ ଡେଟ୍ କରିବେ। ତାପରେ ଓପନ୍ କରି ସାରିବା ପରେ ଫେସବୁକ୍ ପ୍ରୋଫାଇଲ୍ ଖୋଲି ଯାଇଥିବ। ତାପରେ ଉପରେ ଦେଖନ୍ତୁ, ତିନୋଟି ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ସି ମୋର୍ ଉପରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରି ସାରିଲା ପରେ, ପେଜ୍ ଉପରେ କ୍ଲିକ୍ କରି ସାରିଲା ପରେ ବାମ ପଟ ଉପର ପଟେ ଦେଖନ୍ତୁ, କ୍ରିଏଟ୍ ଉପରେ କ୍ଲିକ୍ କରି ସେହି କ୍ରିଏଟ୍ରେ କ୍ଲିକ୍ କରି ଆପଣ ଫେସବୁକ୍ର ପେଜ୍ ତିଆରି କରିପାରିବେ। ତେବେ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ତାହେଲେ ବୁଝିପାରିବେ। ଆଉ ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ, ସେହି କ୍ରିଏଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହି ହେଉଛି ମେନ୍ ଇମ୍ପୋର୍ଟାନ୍ସ କଥା। ଏପରି କଥା ଦୁଇଟି ଆପଣ ଜାଣିଲେ ନିଶ୍ଚିତ କରିପାରିବେ। ଏହିପରି ଦୁଇଟି ଅପସନ୍ ଆପଣଙ୍କୁ ଦେଖାଯିବ। ଏଥିରୁ ତଳେ ଥିବା ଅପସନ୍କୁ ପବ୍ଲିକ୍ ପେଜ୍ ଉପରେ କ୍ଲିକ୍ କରିବେ। ଏହି ପବ୍ଲିକ୍ ପେଜ୍ ଉପରେ ଆପଣ କ୍ଲିକ୍ କରିବା ପରେ ନେକ୍ସଟରେ କ୍ଲିକ୍ କରିବେ। ଏହାପରେ ଆସିଯିବ ପେଜ୍ ନେମ୍। ଆପଣ ଯେଉଁ ରିଲେଟେଡ଼୍ କଣ୍ଟେଣ୍ଟ ତିଆରି କରିବେ, ସେହି ରିଲେଟେଡ଼୍ର ଗୋଟିଏ ପେଜ୍ ନେମ୍ ଦେବେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ତାପରେ କାଟାଗୋରୀ ସିଲେକ୍ଟ କରି ଆପଣ ସାଧାରଣ ତିନୋଟି କାଟାଗୋରୀ ସିଲେକ୍ଟ କରିବେ। ଆପଣ ଯେଉଁ ରିଲେଟେଡ଼୍ ଭିଡ଼ିଓ ତିଆରି କରୁଛନ୍ତି, ସେହି ରିଲେଟେଡ଼୍କୁ ଦେବେ। ତାପରେ କ୍ରିଏଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ଆସୁଛି। ଏଥିରୁ ଆପଣ ନିଜ ପାଇଁ 2 ନମ୍ବର ଅପସନ୍କୁ ସିଲେକ୍ଟ କରି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ରିଲେଟେଡ଼୍ ଭିଡ଼ିଓ ତିଆରି କରୁଛନ୍ତି, ସେହି ରିଲେଟେଡ଼୍ ଦେଇ ନିଜର ବାୟୋଡାଟା, ନିଜର ୱେବସାଇଟ୍, ଇମେଲ୍ ଆଡ୍ରେସ୍, ଫୋନ୍ ନମ୍ବର ଏବଂ ନିଜର ଆଡ୍ରେସ୍ ଦେଇ ନୋ ଆୱାରରେ କ୍ଲିକ୍ କରି ସିଲେକ୍ଟ କରିଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିବା ପରେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କର ଅପସନ୍ ଆସିଯାଇଛି। ତାପରେ ଆପଣଙ୍କ ସେଇ ପ୍ରୋଫାଇଲ୍ ଫଟୋ ଦେଇପାରିବେ କ୍ୟାମେରା ଉପରେ କ୍ଲିକ୍ କରି, ନାହିଁ ତ ଗ୍ୟାଲେରୀରୁ ନିଜର ଫଟୋ ଦେଇପାରିବେ। ତାପରେ ନେକ୍ସଟରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଇନଭାଇଟ୍ ଫ୍ରେଣ୍ଡସ୍ ଅପସନ୍ରେ ନିଜର ସାଙ୍ଗମାନଙ୍କୁ ଏମିତି ସିଲେକ୍ଟ କରି ଏକାଥରକେ ଆପଣ 1000ରୁ ଅଧିକ ସାଙ୍ଗମାନଙ୍କୁ ପହଞ୍ଚାଇ ପାରିବେ ନିଜର ଫେସବୁକ୍ ମାଧ୍ୟମରେ। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଯେଉଁ ଅପସନ୍ ଦେଖୁଛନ୍ତି, ତାକୁ କିଛି ବି କରିବେ ନାହିଁ। ତଳେ ଥିବା ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ପ୍ରୋଫାଇଲଟି ପେଜରେ କନଭର୍ଟ ହେଇଯିବ। ଦେଖିବେ, ଆପଣଙ୍କର ଜିରୋ ଲାଇକ୍, ଜିରୋ ଫଲୋଅର୍ସ ଦେଖାଯାଉଛି ବା ଦେଖାଯିବ। ଏହା ଆପଣଙ୍କର ପେଜ୍ କ୍ରିଏଟ୍ ହୋଇଗଲା। ତାପରେ ଷ୍ଟାର୍ଟ ଟୁରେ କ୍ଲିକ୍ କରି ନେକ୍ସଟ ମାରି ତାକୁ ଡନ୍ କରିଦେବେ। ଏହିପରି ଭାବରେ ଆପଣ ଫେସବୁକ୍ରେ ଗୋଟିଏ ପେଜ୍, ପ୍ରଫେସନାଲ୍ ପେଜ୍ ତିଆରି କରିପାରିବେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍ତେ, ଜୟ ଜଗନ୍ନାଥ।